ଏହା ଗୋଟିଏ ସୁନ୍ଦର ଘନ ଜଙ୍ଗଲର କଥା, ଯେଉଁଠି ଜଙ୍ଗଲର ରାଜା ବାଘ ରହୁଥିଲା। ଶିଆଳି ସବୁବେଳେ ବାଘର ସେବା କରୁଥିଲା। ବାଘ ଯେବେ ଶିକାରକୁ ବାହାରୁଥିଲା, ଶିଆଳି ପୂର୍ବରୁ ହିଁ ଚାଲ ଚାଲୁଥିଲା। ଗୋଟିଏ ଦିନ ବାଘ ଆଉ ଶିଆଳି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲ ଘୂରିଲେ, କିନ୍ତୁ ଗୋଟିଏ ଜନ୍ତୁ ମଧ୍ୟ ମିଳିଲା ନାହିଁ। ଦୁହେଁ ଥକି ଯାଇ ବାଘର ଗୁମ୍ଫାକୁ ଫେରିଆସିଲେ। ବାଘ କହିଲା, ଶିଆଳି, ଆଜି ଗୋଟିଏ ମଧ୍ୟ ଶିକାର ମିଳିଲା ନାହିଁ। ଏଭଳି ଚାଲିଲେ ମୁଁ ଭୋକରେ ମରିଯିବି। ଜଙ୍ଗଲର ସମସ୍ତ ପଶୁ କେଉଁଠି ଗଲେ? ଶିଆଳି କହିଲା, ମହାରାଜ, ପଶୁମାନେ କେଉଁଠି ଯାଇନାହାନ୍ତି। ସେମାନେ ସମସ୍ତେ ମିଶି ଏକ ଯୋଜନା କରିଛନ୍ତି। ଆପଣ ଯେତେବେଳେ ଶିକାରକୁ ବାହାରୁଛନ୍ତି, ସେମାନେ ଲୁଚି ଯାଉଛନ୍ତି। ବାଘ ରାଗିଗଲା ଆଉ କହିଲା, ମୂର୍ଖ ଶିଆଳି, ଏହି କଥା ଆଗରୁ କାହିଁକି କହିଲୁ ନାହିଁ? ପରଦିନ ସକାଳେ ବାଘ ଆଉ ଶିଆଳି ପୁଣି ଶିକାରକୁ ବାହାରିଲେ। ନଦୀ ପାଖକୁ ଗଲେ। ଭାବିଲେ ପଶୁମାନେ ପାଣି ପିଇବାକୁ ଆସିବେ, କିନ୍ତୁ ବହୁତ ସମୟ ଅପେକ୍ଷା କଲେ ମଧ୍ୟ ଗୋଟିଏ ପଶୁ ଆସିଲେ ନାହିଁ। ବାଘ କହିଲା, ଶିଆଳି, ଆଜି ମଧ୍ୟ କିଛି ମିଳିଲା ନାହିଁ। ଏବେ ଶିକାର ନେଇଆ, ନହେଲେ ତୁ ମୋର ଶିକାର ହେବୁ। ସନ୍ଧ୍ୟା ହୋଇଗଲା। ଦୁହେଁ ଗୁମ୍ଫାକୁ ଫେରିବା ସମୟରେ ରାସ୍ତା ଦେଇ ଗୋଟିଏ ସରଳ ଓ ସିଧାସାଧା ଗଧ ଯାଉଥିବାର ଦେଖିଲେ। ବାଘ 2 ଦିନ ଧରି କିଛି ଖାଇନଥିଲା, ବହୁତ ଦୁର୍ବଳ ହୋଇଯାଇଥିଲା। ବାଘର ଆଉ ଶକ୍ତି ନଥିଲା ଶିକାର କରିବା ପାଇଁ। ମହାରାଜ, ଆଜି ମୋର ଚାଲ କାମ କରିବ। ଶିଆଳି ଜୋରରେ ଚିତ୍କାର କଲା, ବଞ୍ଚାଅ, ବଞ୍ଚାଅ, ମୁଁ କଣ୍ଟାରେ ଫସିଗଲି। ଗଧ ଦୌଡ଼ି ଆସି ଶିଆଳିକୁ କଣ୍ଟାରୁ ବାହାର କଲା। ଶିଆଳି କହିଲା, ଭାଇ, ତୁମେ ମୋ ଜୀବନ ବଞ୍ଚାଇ ମୋ ଘରକୁ ଚାଲ, ମୁଁ ତୁମକୁ ଖାଇବା ଦେବି। ଗଧ ପ୍ରଥମେ ମନା କଲା, କିନ୍ତୁ ବାରମ୍ବାର କହିବା ପରେ ସେ ରାଜି ହେଲା। ଅଳ୍ପ ଦୂର ଗଲା ପରେ ଗଧ ଗୋଟିଏ ଜାଲରେ ଫସିଗଲା। ମୂର୍ଖ, ଏବେ ତୁ ବାଘ ମହାରାଜଙ୍କ ଭୋଜନ। ବାଘ ଧୀରେ ଧୀରେ ଆସିଲା। ଗଧ ଡରିଗଲା, କିନ୍ତୁ ସାହସ କରି କହିଲା, ମହାରାଜ, ମୋର ଶେଷ ଇଚ୍ଛା, ମୋତେ ନଦୀର ପାଣି ପିଇବାକୁ ଦିଅନ୍ତୁ। ବାଘ ଗଧ କଥାରେ ରାଜି ହୋଇ ତାକୁ ନଦୀ ପାଖକୁ ନେଇଗଲେ। ଗଧ ପାଣି ପାଖକୁ ଯାଇ କହିଲା, ଏ କୁମ୍ଭୀର ମିତ୍ର, ଆଜି ମୋତେ ବଞ୍ଚାଅ। ହଠାତ୍ ଜଳରୁ ଗୋଟିଏ ବଡ଼ କୁମ୍ଭୀର ବାହାରିଲା। ଗଧ ତୁରନ୍ତ କୁମ୍ଭୀରର ପିଠିରେ ବସିଗଲା। କୁମ୍ଭୀର ଗଧକୁ ନଦୀର ଆର ପାରିକୁ ନେଇଗଲା। ବାଘ ଆଉ ଶିଆଳି ଚାହିଁ ରହିଗଲେ। ଏମିତି ସାଙ୍ଗ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଗଧ ତା ଜୀବନ ବଞ୍ଚାଇଲା। ସେଇଥିପାଇଁ ସମସ୍ତଙ୍କ ସହ ସାଙ୍ଗସାଥୀ ହୋଇ ରହିବା ଉଚିତ। ବିପଦରେ ସାଙ୍ଗମାନେ ସାହାଯ୍ୟ କରିବେ।